ପ୍ରଥମେ କାରଖାନା, ତାପରେ ଖଣି ଖନନ। କାରଖାନା ନାହିଁ ତ ଖଣି ନାହିଁ, ଏଭଳି କିଛି ଦାବି ନେଇ ଅଡ଼ି ବସିଛନ୍ତି କୋଡିଙ୍ଗାମାଳି ପାହାଡ଼ରୁ ପ୍ରସ୍ତାବିତ ଖଣି ଖନନକୁ ନେଇ। ରାୟଗଡ଼ା, କାଶୀପୁର ଓ କୋରାପୁଟ ଲକ୍ଷ୍ମୀପୁର ମଧ୍ୟବର୍ତ୍ତୀ କୋଡିଙ୍ଗାମାଳି ପାହାଡ଼ରୁ ପ୍ରସ୍ତାବିତ ବକ୍ସାଇଟ୍ ଖଣି ଖନନ ସମ୍ପ୍ରସାରଣକୁ ନେଇ ତୀବ୍ର ବିରୋଧ ଦେଖାଦେଇଛି। ଆସନ୍ତା 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଜନଶୁଣାଣିରେ ତୀବ୍ର ବିରୋଧ ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ଓଡ଼ିଶା ଖଣି ନିଗମ ଜରିଆରେ ଖଣି ଲୁଟ୍ ପାଇଁ ଚକ୍ରାନ୍ତ ଚାଲିଥିବା ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିରୁ ନିବୃତ୍ତ ରହିବା ପାଇଁ ସେମାନେ ନିବେଦନ କରିଛନ୍ତି। ନଚେତ ଜନଶୁଣାଣି ଦିନ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସୂଚନା ଦେଇଛନ୍ତି। କମ୍ପାନୀ ଜମି ନେଲେ 15-14 ବର୍ଷ ହେଇଗଲା, କୌଣସି କାମ ହେଇପାରୁନାହିଁ, ସେଥିପାଇଁ ମାଇନସ୍ ବନ୍ଦ ହେଉ, କମ୍ପାନୀ ଆଗରେ ମିଳିଲେ କଂସାରଗୁଡ଼ା ଇଏରେ ହେଉ। 25 ତାରିଖରେ ଠିକ୍ ସେଟା ବିରୋଧ କରିବୁ। କାଶୀପୁର ବାସୀ ଆମର ବାଙ୍କ କାମ୍ପ ଯିବି, କୋଡ଼ାପାଡ଼ି ଯିବି, ଆମର ପବ୍ଲିକ ସବୁ 25 ତାରିଖ ମିଟିଂଟା ବିରୋଧ। ଆସନ୍ତା 25 ତାରିଖ ଦିନ ଗୋଟେ ଅନୁଷ୍ଠିତ ଜନଶୁଣାଣି ହେବାକୁ ଯାଉଛି, ଯୋଉଦ୍ୱାରା କି ଆମର ମାଇନ୍ସ 6 ମିଲିୟନ୍ ଟନ୍ ରୁ 6 ମିଲିୟନ୍ ସେମାନେ ରେଜ୍ କରୁଛନ୍ତି, ଯୋଉଦ୍ୱାରା ଆମର ଭବିଷ୍ୟତରେ ଏଠି ଗୋଟେ ଆଲୁମିନିୟମ ପ୍ରୋଜେକ୍ଟ ହେବାର ଥିଲା, ସେ ଆଶାଟା ଆମର ମିଳିଯାଉଛି, ତେଣୁକରି ଆମେ ଘୋର ବିରୋଧ କରୁଛୁ। 6 ମିଲିୟନ୍ ଟନ୍ର ପଲିସେବା କରିବା ପାଇଁ ବୋଲି କରି ଘୋଷଣା କରିଛନ୍ତି, ତାକୁ ଆମେ ଭୋର ମାନେ ପଲିସେବା ତ କରିବା ପାଇଁ ବୋଲି କରି ଆମେ କହୁଛୁ, କିନ୍ତୁ ଆମେ 6 ମିଲିୟନ୍ ଟନ୍ କରିବ ନାହିଁ। 2 ମିଲିୟନ୍ ଟନ୍ର ତାର ନିୟମ ଅଛି, ସେଇ 2 ମିଲିୟନ୍ ଟନ୍ର ଯଦି କରିବ ତାହେଲେ ପଲିସେବାଟା ସେଇଟା ବି ଆମେ ଇଏ ଆମ ପକ୍ଷରେ କଲେ ଆମେ ତାହିଁରେ ସାମିଲ ହେବୁ। କୋଡିଙ୍ଗାମାଳି ପାହାଡ଼ରୁ ବର୍ତ୍ତମାନ ବାର୍ଷିକ 3 ମିଲିୟନ୍ ଟନ୍ ବକ୍ସାଇଟ୍ ଖନନ ହେଉଥିବା ବେଳେ ଏହାର ସମ୍ପ୍ରସାରଣ କରାଯାଇ 6 ମିଲିୟନ୍ ଟନ୍କୁ ବୃଦ୍ଧି କରାଯିବ। 8,000 କୋଟି ଟଙ୍କା ବ୍ୟୟରେ ଏହି କାରଖାନା କରିବା ନେଇ ଘୋଷଣା କରାଯିବା ସହ ଜମି ଅଧିଗ୍ରହଣ ମଧ୍ୟ ହୋଇଥିଲା। ବିଭିନ୍ନ ଗ୍ରାମରେ 1400 ଏକର ଜମି ଅଧିଗ୍ରହଣ ହୋଇଛି, ଏଥିସହ ସେହି 47ଟି ଘରକୁ ବିସ୍ଥାପିତ କରିବା ନେଇ ଘୋଷଣା ମଧ୍ୟ ହୋଇଛି। 2007-08 ମସିହାରେ ଜମି ଅଧିଗ୍ରହଣ କରି କୌଣସି କାରଖାନା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ସେପଟେ ଏ ସମ୍ପର୍କରେ ଓଏମ୍ସିର ଆଞ୍ଚଳିକ ମହାପ୍ରବନ୍ଧକ ହେମନ୍ତ କୁମାର ସିଂ କହିଛନ୍ତି ଯେ ଯଦି ସ୍ଥାନୀୟ ବାସିନ୍ଦା ଖଣି ଖନନ ପାଇଁ ଜନଶୁଣାଣିରେ ଅନୁମତି ଦେବେ ତେବେ ଖଣି ଖୋଳାଯିବ, ନଚେତ ଆମେ ସେଥିରୁ ଓହରିଯିବୁ। ଜନଶୁଣାଣିକୁ ଆମେ ସହଯୋଗ କରିବୁ, କିନ୍ତୁ ଆମ ପକ୍ଷରେ ଗଲେ ଆମେ ସହଯୋଗ କରିବୁ। ଯଦି 2 ମିଲିୟନ୍ ଟନ୍କୁ ରାଜ୍ୟ ସରକାର ଘୋଷଣା କରୁଛନ୍ତି ହିଣ୍ଡାଲକୋ ପ୍ରୋଜେକ୍ଟ ପାଇଁ, ସେ 2 ମିଲିୟନ୍ ଟନ୍ ପାଇଁ ଯେଉଁ ପଲ୍ଲୀସଭା କରିକିରି ସେ ଅଞ୍ଚଳରେ ଫ୍ୟାକ୍ଟ୍ରି ପାଇଁ ଯଦି କରାଯାଏ ତାହେଲେ ଆମେ ସହଯୋଗ କରିବୁ, ନଚେତ 3 ମିଲିୟନ୍କୁ ମଧ୍ୟ ଆମେ ବିରୋଧ କରିବୁ। 6 ତ ଦୂରର କଥା, ତାଙ୍କ ଉପରେ ନିର୍ଭର କରେ, ସେମାନେ ରାଜି ହେଲେ ହେବ ନହେଲେ ନାହିଁ, ଏବଂ ସେଥିରେ ସିଏ ଯେଉଁଟା କହୁଛନ୍ତି ସେଥିରେ ତ ଆମେ କିଛି ବାଧା ଦେଇପାରିବୁ ନା, ଗଣତାନ୍ତ୍ରିକ ଦେଶରେ ଲୋକଙ୍କର ଅଧିକାର ଅଛି ଏବଂ ସେ ସେହି ଅନୁସାରେ ଯିବେ। ଯଦି ଲୋକ ନ ଚାହିଁବେ ହେବ ନାହିଁ। ଦେଖିବାକୁ ବାକି ରହିଲା ଖଣି ଖନନକୁ ନେଇ ଏହି ବିରୋଧ ଆଗାମୀ 25 ତାରିଖରେ କେଉଁ ମୋଡ଼ ନେଉଛି। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।